ନମସ୍କାର, ମୁଁ ସୁମିତ। ଏହି ଅଗଷ୍ଟ 15କୁ ଆମ ଭାରତକୁ 69 ବର୍ଷ ସ୍ୱାଧୀନତା ଦିବସ ପୂରିବ। ତ ଏଥର ମୋର କବିତା ସେଇ ସ୍ୱାଧୀନତା ଦିବସ ଉପରେ। ଆଶା କରେ ଆପଣଙ୍କୁ ଭଲ ଲାଗିବ। ସ୍ୱାଧୀନତାର 69 ବର୍ଷ ସିନା ଯାଇଛି ପୂରଣ ହେଇ, ସ୍ୱର୍ଣ୍ଣମୟ ସେଇ ଅଖଣ୍ଡ ଭାରତ କାନ୍ଦେ ଆଜି କଇଁ କଇଁ। ଅର୍ଥ ସିନା ଏଠି ସାଜୁଅଛି ଆଜି ଦାରିଦ୍ର୍ୟର ପ୍ରତିବନ୍ଧ, ହିଂସା, ଅପରାଧ, କ୍ରୋଧ ଦେଖି ମୋର କଣ୍ଠ ହୁଏ ବାଷ୍ପରୁଦ୍ଧ। କଳା ଧନ ଖାଇ ବଡ଼ ବଡ଼ିଆ ଯେ ଗୁଆ ଘିଅ ପରି ଶୁଦ୍ଧ, ତାଙ୍କ ବିରୁଦ୍ଧରେ ମୁଣ୍ଡ ଉଠେଇଲେ ମୁଣ୍ଡ କାଟ ସୁନିଶ୍ଚିତ। ଦାରିଦ୍ର୍ୟର ସୀମାରେଖା ଲଙ୍ଘିଛି ସାତ ସମୁଦ୍ରକୁ ଡେଇଁ, ସ୍ୱାର୍ଥପର ଲୋକ ହାତ ବଢ଼ଉନି ଉଦ୍ଧାର କରିବା ପାଇଁ। ସ୍ୱାର୍ଥପର ସେଇ ଚାକଚକ୍ୟରେ କଟାଉଛି ଯୌବନ, ଚେଷ୍ଟା କରୁନି ଫେରେଇ ଦେବ ସେ ଅତୀତ ଗୌରବ ଦିନ। କବିତାର ଶେଷ ପଂକ୍ତି। ଅଧର୍ମ ଅଶାନ୍ତି ଭାଇ ଭାଇ ଏଠି ସତ୍ୟ ସାଜେ ଆଜି ବୈରୀ, ହତ୍ୟା ହିଂସାକାଣ୍ଡ ମିତ୍ର ବସିଲେଣି ଧର୍ଷଣ ଯେ ଏଠି ଭଉଣୀ। ଛାଡ଼ନ୍ତୁ, ଏସବୁ ଚିନ୍ତା କରି ଆମର ଲାଭ ସିନା କିଛି ନାହିଁ। ଗୋଟେ ଦିନ ଛୁଟି, କୋହଲିଆ ପାଗ, ଚାଲ ଆନନ୍ଦରେ ଯିବା ଶୋଇ। ଗୋଟେ ଦିନ ଛୁଟି, କୋହଲିଆ ପାଗ, ଚାଲ ଆନନ୍ଦରେ ଯିବା ଶୋଇ। ନମସ୍କାର ସମସ୍ତଙ୍କୁ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଚାଲନ୍ତୁ, ଏମିତି ଆମ ଦେଶର ପ୍ରଗତି କରୁଥିବା ଏବଂ ଘୋଡ଼େଇ ଘାଡ଼େଇ ଶୋଇପଡ଼ୁଥିବା। ଜୟ ଜଗନ୍ନାଥ।